ଆଜି ଭଦ୍ରକ ଜିଲ୍ଲାରେ ମୁଁ ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡକେଇଛି, ଆଜି ଭଦ୍ରକ ଜିଲ୍ଲା ସାମ୍ବାଦିକମାନଙ୍କୁ ନେଇକି, ମୁଁ ହେଉଛି ଓଡ଼ିଶା ସାମ୍ବାଦିକ ସଂଘର ଭଦ୍ରକ ଜିଲ୍ଲାର ଆପଣଙ୍କର ହେଉଛି ଜିଲ୍ଲା ସଭାପତି ଜ୍ଞାନ ପ୍ରକାଶ ପାଣି। ମୁଁ ଡକେଇଛି, ମୋର ସମ୍ପାଦକ ଉଦ୍ଧବ ମିଶ୍ର ବସିଛନ୍ତି ଏବଂ ମୋର ସଭ୍ୟ ପ୍ରମୋଦ ଭାଇ ବସିଛନ୍ତି, ଅନ୍ୟମାନେ। ଆମେ ଆଜି ସକାଳେ ଗୋଟେ ଦାବିପତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଯୋଉ ଆପଣଙ୍କର ପାଣ୍ଡିଆନ ସାର୍ଙ୍କ ପାଖକୁ ଜିଲ୍ଲାପାଳଙ୍କ ଦ୍ୱାରା ଦେଇଛୁ। ଆଜି ମେମୋରେଣ୍ଡମ ତାଙ୍କ ପାଖକୁ ସକାଳେ ଯାଇଛି। ଏବଂ ଏବେ ମୁଁ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ ହେଉଛି ସାମ୍ବାଦିକମାନଙ୍କର ଅଧିକାର, ଯୋଉ ଅଧିକାରଟି ସାମ୍ବାଦିକର ଥାଏ, ସେ ଅଧିକାରଟିରୁ ଆଜି ସାମ୍ବାଦିକମାନେ ଓଡ଼ିଶାରେ ବଞ୍ଚିତ ହୋଇଛନ୍ତି। ଓଡ଼ିଶାର ସମସ୍ତ ସାମ୍ବାଦିକମାନଙ୍କ ପାଇଁ ଯୋଉ ସମସ୍ତ ସାମ୍ବାଦିକ ସଂଘମାନେ ମୁଖ୍ୟମନ୍ତ୍ରୀ, 5ଟି ସଚିବଙ୍କୁ ଦାବିପତ୍ର ଦେଇସାରିଛନ୍ତି। ଏଇ 2 ମାସ ଆଗରୁ ମିଟିଂ ହେଇଛି, କିନ୍ତୁ ସେମାନେ ନୀରବ ହେଇଯାଇଛନ୍ତି। ସବୁ ମାଳ ମାଳ ଯୋଜନା କଲାବେଳେ ସାମ୍ବାଦିକଟିଏ ଯିଏ ପ୍ରକୃତରେ ତାଙ୍କ ଯୋଜନା ଆଗେ କରିବା କଥା, ତାଙ୍କ ପାଇଁ କିଛି କରିନାହାନ୍ତି। ଯୋଉ କି ଚତୁର୍ଥ ସ୍ତମ୍ଭ କୁହାହଉଛି ସାମ୍ବାଦିକ, ତାଙ୍କର ଆଜି ପେଟ ପିଠି ଦିଟା ଯାକ କିଛି ନାହିଁ। ମାନେ ତାଙ୍କ ପାଇଁ ଅନ୍ୟ ରାଜ୍ୟରେ ଯେତେବେଳେ ପେନସନ ସ୍କିମ୍ ଲାଗୁ କରାହେଇଛି, ଏଠି ମୁଖ୍ୟମନ୍ତ୍ରୀ ଯିଏ ଆମର ନବୀନ ସାର୍ ଅଛନ୍ତି, ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଯିଏ ସରକାର ଚଳାଉଛନ୍ତି ପାଣ୍ଡିଆନ ବାବୁ, ସେ ବୁଝୁନାହାନ୍ତି କାହିଁକି ଯେ ପେନସନ ସ୍କିମ୍ଟା ଅନ୍ୟ ରାଜ୍ୟରେ ଲାଗିଛି? ଆପଣ ତ ଲୋକପ୍ରିୟ ସରକାର କହୁଛନ୍ତି, 24 ବର୍ଷର ସରକାର, ଆପଣ କାହିଁକି ପେନସନ ସ୍କିମ୍ଟାକୁ ଆମକୁ ଲଗଉନାହାନ୍ତି? ଆମ ଓଡ଼ିଶାରେ କାହିଁକି ଲଗଉନାହାନ୍ତି? ଯୋଉ ସାମ୍ବାଦିକ ସୁରକ୍ଷା ଆଇନଟା କାହିଁକି ଲଗଉନାହାନ୍ତି? ଯୋଉ ଜୀବନ ବୀମା ପଲିସିର ଅବଧିଟା ବୃଦ୍ଧି କରୁନାହାନ୍ତି କାହିଁକି? ଆଉ ସବୁ ହସ୍ପିଟାଲରେ ସେମାନେ ଚିକିତ୍ସା ହେଇପାରୁନାହାନ୍ତି। ସେ ଗୋଟେ ଆଉ ଯୋଉ କହିଥିଲେ ଘର ଏବଂ ଗାଡ଼ି ପାଇଁ ଲୋନ୍ ଦେବା ପାଇଁ, ସେ ଲୋନ୍ ମଧ୍ୟ କାର୍ଯ୍ୟକାରୀ ହେଇନାହିଁ, ବ୍ୟାଙ୍କରୁ ଆମେ ଫେରିଛୁ। ୟା ଭିତରେ ମୁଖ୍ୟତଃ ମୋ କହିବାର ଅଛି, ଇଲେକ୍ସନ ପାଇଁ ଆରଥର କେତେ ଆକ୍ରମଣ ହେଇଛି ସାମ୍ବାଦିକମାନଙ୍କୁ। ଇଲେକ୍ସନ ଆଗରୁ ଯଦି ସାମ୍ବାଦିକ ସୁରକ୍ଷା ଆଇନ ନ କରୁଛନ୍ତି, ତାହେଲେ ସାମ୍ବାଦିକମାନଙ୍କ ପାଇଁ ଗୋଟେ କିଛି ବ୍ୟବସ୍ଥା କରନ୍ତୁ ସେମାନେ, ଯେ ଡିଜି କି କୁହନ୍ତୁ କିମ୍ବା ସରକାରଙ୍କୁ କୁହନ୍ତୁ ଯେ ସାମ୍ବାଦିକ ପାଇଁ ଗୋଟେ ଚିଠି କରନ୍ତୁ ଯେ ଇଲେକ୍ସନ ସମୟରେ ସାମ୍ବାଦିକଙ୍କୁ କେହି କିଛି ଆକ୍ରମଣ କିମ୍ବା କେହି କିଛି କହିପାରିବେ ନାହିଁ। ସବୁ ଦଳ ଗତ ନେବି, ସବୁ ଦଳ ପାଇଁ ଯିଏ ଯୋଉ ଦଳ ବଦମାସ କରିବ ତା ଉପରେ ସାମ୍ବାଦିକ ଆକ୍ସନ ସାଙ୍ଗେ ସାଙ୍ଗେ ହବ। ଆଉ ଯୋଉମାନେ କର୍ତ୍ତବ୍ୟରତ ଫିଲ୍ଡରେ ସାମ୍ବାଦିକ ମାନେ ବୁଲୁଛନ୍ତି, ତାଙ୍କ ପାଇଁ 5000 ଟଙ୍କାର ଗୋଟେ ସ୍କିମ୍, ପେନସନ ସ୍କିମ୍ ଯୋଉ ଅନ୍ୟ ରାଜ୍ୟରେ ଲାଗୁ ହେଇଛି, ଅନ୍ୟ ବହୁତ ରାଜ୍ୟରେ ଲାଗୁ ହେଇଛି, ସେଇଟାକୁ ବର୍ତ୍ତମାନ ଲାଗୁ କରିଦିଅନ୍ତୁ। ନବୀନ ପଟ୍ଟନାୟକ ଗୋଟେ ଯୋଉ ଆପଣ ଓଡ଼ିଶା ସ୍ୱର୍ଣ୍ଣାକ୍ଷରରେ ଗୋଟେ ଲିପିବଦ୍ଧ ହେଇକି ରହିବ, ନବୀନ ପଟ୍ଟନାୟକ ସାମ୍ବାଦିକ ପେନସନ ସ୍କିମ୍ଟା ଓଡ଼ିଶାରେ ଆରମ୍ଭ କଲେ। ମୋ କହିବା କଥା, ସେ ଚାହିଁଲେ ସାଙ୍ଗେ ସାଙ୍ଗେ କରିଦେବେ, କାହିଁକି ନା ସେ ବହୁତ ଟଙ୍କା ବିଭିନ୍ନ ଲୋକଙ୍କୁ ଦଉଛନ୍ତି, କଳାକାର ଠାରୁ, ରାସନ ଠାରୁ, ଲୋକ ଠାରୁ, ବିଭିନ୍ନ ପ୍ରକାର ଆଜ୍ଞା, ପୁରା ଏକଦମ ମାଳ ମାଳ, ଲକ୍ଷ୍ମୀ ବସ୍ ଠାରୁ ସବୁ। ଏଇଟାକୁ ଚାହିଁଲେ ସେ କରିଦେବେ। ଏଇଟା ଆମେ ଦାବି କରୁଛୁ, ଏଇଟାକୁ ତୁରନ୍ତ ଏବେ ତୁରନ୍ତ ସେ ଲାଗୁ କରିଦିଅନ୍ତୁ। ଏଇ ଯୋଉ ନିର୍ବାଚନ ଆସୁଛି, ଆଉ 15 ଦିନ ମାସେ ରହିଲା, ଏଇଥିପାଇଁ ଆମେ ଦାବି କରୁଛୁ। ଭୁବନେଶ୍ୱରରେ ତାଙ୍କ ସହିତ ଆଲୋଚନା ହେଇଥିଲା, ଆମ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଆଲୋଚନା କରିଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମଧ୍ୟ କରୁଛୁ, କାହିଁକିନା ସେ ସୋନପୁରରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏବେ ଅଛନ୍ତି। ସେ କହିଲେ ହଁ ଆପଣ କରନ୍ତୁ। ମୋ କହିବା କଥା, ଆମର ଓଡ଼ିଶା ସାମ୍ବାଦିକ ପକ୍ଷରୁ, ସଂଘ ପକ୍ଷରୁ ଆମେ ଦାବି କରୁଛୁ ଏବଂ ଯେ ଏଇ ଯୋଉ ପେନସନ ସ୍କିମ୍ଟା ଆଗେ ସେ ଲାଗୁ କରନ୍ତୁ। ଏଇଟା ମୁଖ୍ୟତଃ ମୁଁ ଦାବି କରୁଛି। ସାମ୍ବାଦିକ ମାନେ ଏଇ ଯୋଉ ମହଙ୍ଗା ବଜାରରେ ଚଳିବା ବହୁତ ମୁସ୍କିଲ, ଏଇ କଥାଟା ସେ ଭାବୁନାହାନ୍ତି କାହିଁକି? 24 ବର୍ଷ ସରକାର ଭିତରେ ଗୋଟେ ସୁନାରେ ଲେଖା ହେଇଯାଉ, ସୁନାରେ ନବୀନ ବାବୁ ଗୋଟେ, ପାଣ୍ଡିଆନ ବାବୁ ଗୋଟେ ସୁନାରେ ଲେଖା ହେଇଯାଉ, ସାମ୍ବାଦିକ ସ୍କିମ୍ ଗୋଟେ ଆରମ୍ଭ ହେଇଯାଉ ନବୀନ ବାବୁ, ଆମେ ଏଇଟା ଚାହୁଁଛୁ। ମୁଁ କହିବାକୁ ଚାହୁଁଛି, ଅନ୍ୟ ଯୋଉ ବିରୋଧୀ ଦଳମାନେ ରହିଲେ, କଂଗ୍ରେସ, ବିଜେପି, ଆପଣମାନେ ବିଧାନସଭାରେ କହିଦେଲେ, ଭଦ୍ରକ ଜିଲ୍ଲାର ସାଂସଦ ବିଧାୟକ ଯୋଉ ପ୍ରିୟ ତାଙ୍କର ସବୁ ରହିଛନ୍ତି, ସେମାନେ କହୁନାହାନ୍ତି। ଓଡ଼ିଶାରେ ଯୋଉ କଂଗ୍ରେସ, ବିଜେପି, ସୁରଜ ବାବୁ, ସଞ୍ଜୀବ ବାବୁ, ଏମାନେ ଟିକେ କୁହନ୍ତୁ, ପାଣ୍ଡିଆନ ସାର୍ ସାର୍ ବା ମିଶୁଛନ୍ତି, ଆପଣ କହୁନାହାନ୍ତି ଯେ ସାମ୍ବାଦିକଙ୍କର ଗୋଟେ ପେନସନ ସ୍କିମ୍ କରିଦିଅ, ସେମାନେ ଚଳିବେ। ଅସୁବିଧା କଣ ହଉଛି ଆଜ୍ଞା? ଏଇଟାକୁ ମୁଁ ଦାବି କରୁଛି। ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ ମୁଁ ହାତ ଯୋଡୁଛି, ସମସ୍ତେ ଏଇ କଥାଟାକୁ ବହୁଳ ପ୍ରସାର କରନ୍ତୁ। ଆମେ ବିନମ୍ର ଭାବରେ କହୁଛୁ, ଅନୁରୋଧ କରୁଛୁ, ନିବେଦନ କରୁଛୁ ଏକଦମ ଭଦ୍ରାମୀ ଭାବରେ। ଆମେ ନବୀନ ସାର୍ ଆପଣଙ୍କୁ, ପାଣ୍ଡିଆନ ସାର୍ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରୁଛୁ, ଆପଣ ପେନସନ ସ୍କିମ୍ଟା ଲାଗୁ କରିଦିଅନ୍ତୁ। ଆପଣଙ୍କ ହାତରେ ଅଛି, ଆପଣ ନୀରବ ହେଇଯାଆନ୍ତୁନି। ଆପଣ ସବୁ ମାଲିକକୁ ଦେଖୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ ସାମ୍ବାଦିକକୁ ଦେଖୁନାହାନ୍ତି। ସାମ୍ବାଦିକଟିଏ ଆଜି ବହୁତ ଅସୁବିଧାରେ ଆଜ୍ଞା ରହୁଛି। ଯୋଉମାନେ ୟୁଟ୍ୟୁବ ଚ୍ୟାନେଲ ଭଲ ଭଲ ଭିଉଅର୍ସ ଅଛି, I and P R ର କାର୍ଯ୍ୟରତ ସାମ୍ବାଦିକ ଯୋଉମାନେ ଅଛନ୍ତି ସମସ୍ତେ, କ୍ୟାମେରାମ୍ୟାନ, କ୍ୟାମେରାମ୍ୟାନଟିଏ କଣ କେତେ କଷ୍ଟ, କ୍ୟାମେରାମ୍ୟାନ ପାଇଁ ମଧ୍ୟ, ସେମାନଙ୍କ ପାଇଁ ଆପଣ ମାନେ ଏଇ ଯୋଉ ପେନସନ ସ୍କିମ୍ ଏବଂ ସାମ୍ବାଦିକ ସୁରକ୍ଷା ଆଇନଟା ଲାଗୁ କରନ୍ତୁ। ଏ କଥା ଆମେ ଆଜି ଦାବି କରୁଛୁ। ଆପଣଙ୍କ ପାଖରେ ଖବର ପହଞ୍ଚିବ। ଆପଣ ଏଇଟାକୁ ଯଦି ଭଲ ଲୋକ ହେଇଥିବେ, ଆପଣ ଜଗନ୍ନାଥ ଭକ୍ତ, ସେଇ ଜଗନ୍ନାଥଙ୍କୁ ଦାୟୀ ଦେଇ କହୁଛି, ଆପଣ ଟିକେ ଆମର ସାମ୍ବାଦିକଙ୍କ କଥା ବୁଝି ଦିଅନ୍ତୁ। ଯିଏ କହୁଛନ୍ତି ସାମ୍ବାଦିକ ଅମକ ସମକ, ସବୁ ସାମ୍ବାଦିକ ଧନୀ ନୁହେଁ, ମଧ୍ୟବିତ୍ତ ପରିବାର, ଗରିବ ପରିବାରର ସାମ୍ବାଦିକ ଅଛନ୍ତି। ଏବଂ ଯୋଉମାନେ କହୁଛନ୍ତି ଏସବୁକୁ ଭୁଲ, ଏ କଥା ଜମା ଭୁଲ ଆଜ୍ଞା। ମୁଁ ଆପଣଙ୍କୁ କହୁଛି, ଏକଦମ ସାମ୍ବାଦିକ ମାନେ ବହୁତ ଅସୁବିଧାରେ ଥାନ୍ତି, ସେମାନଙ୍କର ଖୁସି ନଥାଏ। ତାଙ୍କୁ ଟିକେ ଖୁସି କରିଦିଅ ନବୀନ ବାବୁ, ପାଣ୍ଡିଆନ ବାବୁ, ଟିକେ ସାମ୍ବାଦିକଙ୍କୁ ଖୁସି କରିଦିଅ, ତାଙ୍କ ମୁହଁରେ ଟିକେ ହସ ଫୁଟେଇ ଦଉନ। ସମସ୍ତଙ୍କ ମୁହଁରେ ଫୁଟେଇ ଦଉଛ, ଗୋଟେ ଫୁଟେଇ ଦିଅ, ଗୋଟେ ତାଳି ହେଇଯିବ, ଓଡିଶାରେ ଗୋଟେ ନା ହେଇଯିବ ନବୀନ ବାବୁ, ଇତିହାସ ହେଇଯିବ, ସୁନାରେ ଲେଖା ହେଇଯିବ। ପାଣ୍ଡିଆନ ବାବୁ, ଆପଣ ପେନସନ ସ୍କିମ୍ ଟାକୁ ଦେଇ ଦିଅନ୍ତୁ। ଆମେ ଏକଥା ଆପଣଙ୍କୁ ହାତ ଯୋଡ଼ିକି ଆମେ ଆପଣଙ୍କୁ ଦାବି କରୁଛୁ। ଆଉ ବେଶୀ କିଛି ଆଜ୍ଞା ଆମେ କହୁନୁ, ଏତିକି ଦାବି କରୁଛୁ। ଆଉ ଇଲେକ୍ସନ ପାଇଁ ତାଙ୍କୁ ସୁରକ୍ଷା ଯୋଗାଇ ଦିଅନ୍ତୁ ଏବଂ ସ୍କିମ୍ ଯୋଜନାଟା, ପେନସନ ସ୍କିମ୍ଟା ଏବେ ଲାଗୁ କରିଦିଅନ୍ତୁ। ଯୋଉ ଆପଣଙ୍କର ସ୍ୱାସ୍ଥ୍ୟ ବୀମା ସ୍କିମ୍ ଅଛି, ଚିହ୍ନଟ ହେଇଛି, ସେଇଥିରେ ଲାଗୁ କରିଦିଅନ୍ତୁ, ସେଇ ଅନୁଯାୟୀ ପକେଇ ଦିଅନ୍ତୁ। ଆଉ ବାୟୋଡାଟା ମାଗି ଦିଅନ୍ତୁ ପର୍ଯ୍ୟାୟକ୍ରମେ, ଶିକ୍ଷାଗତ ଯୋଗ୍ୟତା କ୍ରମେ। ଅନ୍ୟ ଯୋଉ ରାଜ୍ୟ ସରକାର ଯେମିତି କରିଛନ୍ତି, ଓଡ଼ିଶା ସରକାର ସେଇଭଳି କରିଦିଅନ୍ତୁ। ଏତିକି ମୁଁ ନିବେଦନ କରୁଛି।